କରିକିନା ଚାହିଁ ରହିଛେ ମାଟି, କେତେବେଳେ ଆକାଶ ନୁ ପାଇନ୍ ପଡ଼ବା ଆର୍ ଆମର୍ ଶୋଷ ଯିବା। ନୂଆପଡ଼ା ଜିଲ୍ଲାନେ ମର୍ଡ଼ିର ଝଲକ, ଯେତେ ହେବାର କଥା ସେତେ ବର୍ଷା ନାଇଁ ହେବାର୍ ଲାଗି ଚିନ୍ତାନେ ଚାଷୀ। ଜମି ଫାଟିକିନା ଆ କରିଥିବାର ବେଲ୍କେ ଶୁଖା ପଡ଼ିଛେ ଚାଷ ଜମି। କିଛି ଦିନ ତଳେ ବର୍ଷା ହେଇଥିଲେ ଭିଲ କମନା ବ୍ଲକର 10 ପଞ୍ଚାୟତନେ ଏବେ ବର୍ଷା ଦେଖା ଦର୍ଶନ ନାଇଁନ। ସିଆଡ଼େ ଜଳସେଚନର ସୁବିଧା ନାଇଁଥିବାର୍ ଲାଗି ଗର୍ଜା ମର୍ଡ଼ିର ଡର ଭିଲ ଦେଖାଗଲାନ। ଅନ୍ୟଆଡ଼େ ଯେ ଠିକ୍ ସମୟରେ ସାର ନାଇଁ ମିଲ୍ବାର୍ ଲାଗି ଅଭିଯୋଗ ହେଇଛେ। କେନ୍ତା ହେବା ଚାଷ କାମ ତାକେ ନେଇକିନା ମୁଣ୍ଡେ ହାତ ଦେଇକିନା ବସିଛେ ଚାଷୀ। ଆଜ୍ଞା, ମୁଇଁ ଦିଆଗଡ଼େ କରିଛେ ଆଜ୍ଞା, ବର୍ଷା ନେଇ କିଛି ନେଇ ଫାଟିଗଲା ନା, ପରିବାରକୁ ଦେଖିକରି କନା ବାବା ଚାଲି ଯାଇଛେ ଆଜ୍ଞା, ଗଲା ଯେନ୍ତା ହେଇଯାଇଛେ ତ ଆଜ୍ଞା ମହା ମୁସ୍କିଲେ। କିନ୍ତୁ ଆମେ ଏନେ ତେନେ ପଲାବା କିଛି ଆମକେ ଉପାୟ ହେଇଗଲା ନା ଆଜ୍ଞା, ଆର ଜମିଟା ଦେଖୁଛୁ ଚାଲିକେ ପୁରା ମକାର ତ ନା ଆଜ୍ଞା। ଆରୁ ଲାଷ୍ଟ ଜୁଲାଇ ଫାର୍ଷ୍ଟରେ ଭଲ ବର୍ଷା ହେଲା, ସେ ଟାଇମ୍ରେ ଆମେ ଧାନ ବୁଣାବୁଣି କାମ ଆରମ୍ଭ କରିଦିନୁ। କିନ୍ତୁ ଏବେ ମାସେ ହେଲା ବର୍ଷାର ଦେଖାଇନ, ଆଉ ଧାନ ପ୍ରାୟ ଯେନ୍ ଆମେ ବେଷଣ କରୁଛୁଁ, ବେଷଣ ଟାଇମ୍ ପାସ୍ ହେଇଗଲାନ। ଏବେ ତ ଦେଖୁଛ ଜମି ପରେ ସବୁ ଫାଟି କରି ଆଁ କଲାନ, ଆଉ କୌଣସି ଠାନେ ଇରିଗେସନ୍ ବି କୌଣସି ପ୍ରକାର ସୁବିଧା ନାଇଁନ, ଯାହା ବର୍ଷା ଜଳ ଉପରେ ଯାହା ନିର୍ଭର ଚାଷୀ କରୁଛନ୍। ଆଉ ଚାଷୀ ଧାର କରଜ କରିକିନା ବିହନ କିଣିଥିଲା, ଏବେ ଚାଷୀଙ୍କର ସବୁ ଆଶା ପାଇନ୍ ଫଟକା ବାଗିର ଫାଟିଗଲା। ଜିଲ୍ଲାପାଳଙ୍କେ ଦେଖା କରିକିନା ନିଜର ଦୁଃଖ ଜଣେଇଥିଲେ, ହେଲେ ଚାଷୀଙ୍କର ସମସ୍ୟା ଅଟକିବାର ନା ନାଇଁ ଧରବାର। ଇଆଡ଼େ ନୂଆପଡ଼ା ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଇ ବରଷ କିଛି ଜାଗାରେ କମ୍ ବର୍ଷା ହେଇଥିବାର ସ୍ୱୀକାର କରିଛନ୍। ଜୁଲାଇ ମାସର ରେନ୍ଫଲ 95% ଆମେ ବର୍ଷା ପାଇଛୁ, କିନ୍ତୁ ସେ ବର୍ଷାଟା ଇକ୍ୱି ଡିଷ୍ଟ୍ରିବ୍ୟୁସନ୍ ହେଇନାହିଁ, ଯାହାଦ୍ୱାରା କି କୋମନା ବ୍ଲକର 2-3 ପଞ୍ଚାୟତରେ ଟିକେ ପ୍ରୋବ୍ଲେମ୍ ଆସିଛି। ସେ ପଞ୍ଚାୟତର ମଧ୍ୟମ କିସମ ଜମିଗୁଡ଼ାକରେ କିଛି ବେଉଷଣୀ କାମ ହେଲ୍ଡଅପ୍ ଅଛି, ଯେଉଁଟାକି ଆମେ ଆଶା କରୁଛୁ ଏ ସପ୍ତାହରେ ଆମେ ବର୍ଷା ପାଇଗଲେ ସେ କାମ ଠିକ୍ ଭାବରେ ଆଗେଇବ, ଏବଂ ଯେଉଁ ସେ ପଞ୍ଚାୟତ ଚାର୍ଜରେ ଥିବା ଆମର ଗ୍ରାମ କୃଷି କର୍ମଚାରୀଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ, ସିଏ ବୁଲିକି ଆମକୁ ଡିଟେଲ ରିପୋର୍ଟ ଦେଲେ ଏହାର ମଶ୍ଚର ଷ୍ଟ୍ରେସ୍ ରିପୋର୍ଟଟା ଆମେ ଉପରକୁ ଜଣାଇବୁ। କେବେ ଅଭାବୀ ବିକ୍ରି ତ କେବେ ସାରର ସମସ୍ୟା, ଆର୍ କେବେ ରୋଗ ପୋକ ତ କେବେ ମର୍ଡ଼ି, ଏନ୍ତା ସ୍ଥିତି ନେଇ ଜଳସେଚନର ବି ସୁବିଧା ନାଇଁନ। ରାଜ୍ୟ ସରକାର ଖାଲି ଚାଷୀଙ୍କର ଲାଗି କୁମ୍ଭୀର କାନ୍ଦଣା କାନ୍ଦୁଛନ୍, ଗ୍ରାଉଣ୍ଡ ଜିରୋରେ କିନ୍ତୁ କାମ ଜିରୋ। ନୂଆପଡ଼ାନୁ କ୍ୟାମେରା ପର୍ସନ୍ ଚନ୍ଦ୍ରଶେଖରଙ୍କ ସାଙ୍ଗେ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।